କୋରାପୁଟ ଜିଲ୍ଲା ବୋରିଗୁମା ଅବକାରୀ ଥାନା ପକ୍ଷରୁ କିଛି ସ୍ଥାନରେ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି। କରୋନା ମହାମାରୀ ଯୋଗୁଁ ଆମ ଦେଶରେ ଏହାର କରାଳ ଛାୟା ବିସ୍ତାର କରିବାରେ ଲାଗିଛି। ଏଥିପାଇଁ ଓଡ଼ିଶା ସମେତ କେତେକ ରାଜ୍ୟ 30 ଏପ୍ରିଲ ପର୍ଯ୍ୟନ୍ତ ଲକ୍ଡାଉନ୍ ଅବଧିକୁ ବଢ଼ାଇ ସାରିଛନ୍ତି। ଘରେ ରହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଅପିଲ୍ କରିଆସୁଛନ୍ତି। ଏହି ସମୟରେ କିଛି ଅସାଧୁ ଲୋକ ଦେଶୀ ମଦକୁ ନେଇ ଫାଇଦା ନେଉଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୋରିଗୁମା ଡେଙ୍ଗପଦର ପଞ୍ଚାୟତର ଶଙ୍କରଡ଼ା ଓ ଡୁଡ଼ସାପାଲା ଗ୍ରାମର କାଜୁବାଡ଼ ଓ ବନ୍ଦହୁଡ଼ାଠାରେ ପଡ଼ିଥିବା 1300 ଲିଟର ଗୁଡ଼ ମିଶ୍ରି ମହୁଲ ପୋଚାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯାଇଛି। ବୋରିଗୁମା ଅବକାରୀ ଥାନା ଓଆଇସି ଶ୍ରୀ କମ୍ବୁପାଣି ସିନ୍ଧୁ, ଏଏସ୍ଆଇ ଅରପଲକ ଦାସ, କନଷ୍ଟେବଲ କାନୁ ମୁଦୁଲି, ପବିତ୍ର ମୋହନ ଚାଳାନ, ନରେନ୍ଦ୍ର ଭତରା ଓ ବୋରିଗୁମା ପୁଲିସ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।